Hello friends, welcome back to my YouTube channel. ଋତୁ ଆମେ ପଢ଼ମା। ଋତୁ ବର୍ଷକ 12 ମାସ ଓ ଛଅଟି ଋତୁ, ଏହା ତ ଆମେ ସମସ୍ତେ ଜାଣିଛୁ। ଦେଖ, 12ଟି ମାସ ଆଉ ଛଅଟି ଋତୁ। ପ୍ରତ୍ୟେକ ଋତୁ ଦୁଇ ଦୁଇଟି ମାସକୁ ନେଇକରି ଗଠିତ। ଋତୁ ଦୁଇଟି ମାସ, ଗୋଟିଏ ଋତୁ ଦୁଇଟି ମାସକୁ ନେଇକରି ଗଠିତ। ଏହି ଛଅଟି ଋତୁର ନାଁ ହେଲା, ଛଅଟି ଋତୁକୁ 12ଟି ମାସ, ଛଅଟି ଋତୁର ନାମ ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। ଏହି ହେଲା ଛଅଟି ଋତୁର ନାମ। ଏଇ ଛଅଟି ଋତୁର ନାମକୁ ଆମେ ଛଅଟି ଅକ୍ଷରରେ କିପରି ମନେ ରଖିବା, ତାର ଟ୍ରିକ୍ଟି ହେଲା, କୌଶଳ ବା ଟ୍ରିକ୍ଟି ହେଲା ଗ୍ରୀ ବ ସ ହେ ସି ବ, ଗ୍ରୀବ ସହେ ଶିବ। ଅର୍ଥାତ୍ ଆମେ ଏଇ ଛଅଟି ଅକ୍ଷରକୁ ଯଦି ମନେ ରଖିବା, ତାହେଲେ ନିଶ୍ଚିତ ଭାବେ ଆମେ ଛଅଟି ଋତୁର ମନେ ରହିଯିବ। ଗ୍ରୀରେ ଗ୍ରୀଷ୍ମ ଋତୁ, ବରେ ବର୍ଷା ଋତୁ, ସରେ ଶରତ ଋତୁ, ହେରେ ହେମନ୍ତ ଋତୁ, ସିରେ ଶୀତ ଋତୁ, ବରେ ବସନ୍ତ ଋତୁ। ଆମ ଟ୍ରିକ୍ଟି କେମିତି ଲାଗିଲା? ଏଇଟା ଆମକୁ ଟ୍ରିକ୍ଟି ଆମର କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଆମ ମଞ୍ଜୁ ମ୍ୟାମ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ।